ମୁଇଁ ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁ ଦିନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନେ ଇଥୁ ନିରୁଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବି। ଆପଣମାନେ ଜାଣିଥିବେ କେନ୍ଦ୍ର ଆର୍ ରାଜ୍ୟ ସରକାର ଭିନ୍ ଭିନ୍ ଜାଗାନୁ ଭାରତ ସ୍ୱାଧୀନ ହେବାର 75 ବରଷ ପୁର୍ଲା ଉତାରୁ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍। ହେଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଗୁଡ଼ା ଆରୁ ଭଟିଗାଁ ମଝି ଥିବାର ବିଜୁ ସେତୁ ଧର୍ଷା ଦେଖମା ଆସୁନ୍ ପୁରା ନ୍ୟୁଜ୍। ଆର୍ ଇ ନ୍ୟୁଜ୍ ପଠେଇଛନ୍ ଭଟିଗାନୁ ଜୟକାନ୍ତ ମହାକୁଡ଼। ହଁ ଆଜ୍ଞା, ଆପଣଙ୍କର ନାଁ? ଆପଣଙ୍କର ପରିଚୟ ଦେବେ, ଗାଁ କେନ୍? ଗାଁ ଟିଙ୍ଗିପାଲି। ଆଜ୍ଞା, ଆପଣ କେନ୍ କେ ଯାଉଥିଲେ? ଭଟିଗାଁ ଯାଉଛି। ଆଜ୍ଞା, ଏଇଟା ରାସ୍ତାର ଅବସ୍ଥା ଜିରା ଆମର ହେବା। ହଁ, ବହୁତ ଦିନ ହେଲା ନା ପଡ଼ିଛେ। ହଁ, କିଏ ଏଇଟା ବି ନାଇଁ କରବା, ଯାଇ ନାଇଁ ହେବା, କାର୍ଡ ଖାଲ ସବୁ ହେଇଛେ। ହଁ, ତୁମେ ବାଟୁ ପ୍ରାୟ ଆସ? ହଁ, ଆମେ ଭଟିଗାଁ ଆସିଲେ ଏଇ ବାଟେ ପ୍ରାୟ ଆସୁ। ସର୍ଟ ପଡ଼ୁଛି ନା? ହଁ, ସର୍ଟ ପଡ଼ୁଛେ। ହଁ, ଏଇଟା ରାସ୍ତାର ଅବସ୍ଥା ନା? ହଁ, ଏଇଟା ରାସ୍ତା ଦୀପ କାଲ ବହୁତ ହେଇଯାଇଛେ। ଦେଖୁଥିବେ ଆପଣମାନେ ଆଜ୍ଞା, ଏଇଟା ଭଟିଗାଁ ବାରଗୁଡ଼ା ବିଜୁ ସେତୁ ଅସମ୍ପନ୍ନ ହେଇକରି ପଡ଼ିଥିବାର କେତେ ଦିନ ଏଇଟା ପଡ଼ି ରହିବା ସେଇଟା ଆମେ ମିନି ଆଣି ସେତୁ ଉପରେ ପ୍ରଶାସନ କି ସରକାର କାହାର ଦେଖବାର ଉପରେ ରହିଯେ ସେ ଆମେ ନା ଜାଣି ପାରବାର। ଏଇଟା ପୁରା ବହୁତ ଅସମ୍ପନ୍ନ ହେଇକରି ପଡ଼ିଛେ, ଆର୍ ଯେନ୍ଟାକି ପ୍ରଶାସନ କି ସରକାର କିଏ ଧ୍ୟାନ ନା ଦେବା ଟେକାଣା କରିବା ମହାନୁଡ଼ା। ଧନ୍ୟବାଦ ସ୍ଥାନୀୟ ପ୍ରଶାସନ ହଉ କି ପ୍ରଶାସନ ହଉ। ହଏ, ଭିଡ଼ିଓ ସୁଟିଂ କର।